ଜୟ ଜଗନ୍ନାଥ। ଆଜି ସକାଳେ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଥିଲେ କେଜାଣି? ମୁଁ ସକାଳୁ ଉଠି ଦେଖେ ତ ସ୍ୱାମୀ ମୋର ସବୁ କାମ କରିଦେଉଥିଲେ କ୍ଷଣିକୁ କ୍ଷଣି। କାହିଁକି କେଜାଣି ଆଜି ପୁରା ପାଗଟା ଥଣ୍ଡା ଥଣ୍ଡା ଲାଗୁଥିଲା ଲୋ। ଆଜି ପୁରା ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନେଇଥିଲା। ଏତେ ଦିନ ପରେ ଟିକେ ଗରମରୁ ଶାନ୍ତିଟା ମିଳିଥିଲା। ହେଲେ ପୁଣି ପୁରା କାହା ନଜର ପଡ଼ିଯାଇଥିଲା, ବର୍ଷା ବିନ୍ଦୁଟେ ବି ନ ପଡ଼ି ଖରା ଦେଇଯାଇଥିଲା। ସେ ଆଉ ଏତେ ଗରମ ସହି ହେବନି। ସେଇ ଗରମ ପାଇଁ ବାବୁଙ୍କ ସାଧା ସାଧା ସିମ୍ପଲ୍ ଖାନା ଖୁଆଇ ଡ୍ୟୁଟି ପଠାଇ ଦେଇଥିଲି। ତାପରେ ଶାନ୍ତିରେ ଟିକେ ଶୋଇ ପଡ଼ିଥିଲି। ଆଉ ବାବୁ ଡ୍ୟୁଟିରୁ କେତେବେଳେ ଆସିବେ ବୋଲି ଅପେକ୍ଷା କରି ରହିଥିଲି। ହେଇଲୋ ବାବୁ, ଆଇଲେଣି ଲୋ। ଇସ୍, ତାପରେ ବାବୁଙ୍କ ହାତରେ ଥିବା ଗୁପଚୁପ୍ ଜରିଟା ଦେଖି ମୁଁ ପୁରା ଖୁସି ହେଇଯାଇଥିଲି। ହେଲେ ଇଏ କ'ଣ, ବାବୁ ମୋ ପାଇଁ ଗୁପଚୁପ୍ ଆଣି ନିଜେ ସବୁ ଖାଇ ଦେଇଥିଲେ। ମୁଁ ଟିକେ ରାଗିଯିବାରୁ ବାବୁ ପୁଣି ଥରେ ଗୁପଚୁପ୍ ଆଣିବାକୁ ଯାଇ ବାହାରି ଯାଇଥିଲେ। ଆଉ ଆସିଲା ବେଳେ ଗୁପଚୁପ୍ ସାଙ୍ଗରେ ଚୁନା ମାଛ ଟିକେ ଧରି ପଳେଇ ଆସିଥିଲେ। ଆଉ ମୁଁ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ମାଛ ବେସର ଟିକେ ବନେଇ ଖାଇବାକୁ ଦେଇ ଦେଇଥିଲି। ଆଉ ମୁଁ ଗୁପଚୁପ୍ ଖାଇ ପେଟ ପୁରେଇ ଦେଇ ଦେଇଥିଲି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବ ବୋଲି କହିଦେଇ ଗଲି।